ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଜ୍ୟୋତିର୍ବିଦ ଶିବପ୍ରସାଦ ନାୟକ, ମଙ୍ଗଳାଯୋଡ଼ି। ଆଜି ଜାଣିବା, ଆସନ୍ତା ମେଷ 18 ଦିନ ବା 1/5/2024 ମସିହା ବୁଧବାର ଦିନ ଦିବା 12 ଘଣ୍ଟା 58 ମିନିଟ୍ ସମୟରେ ବୃହସ୍ପତି ମହାଗ୍ରହ ମେଷ ରାଶିରୁ କୃତିକା ବୃଷ ରାଶିକୁ ସଞ୍ଚାର କରିବେ ଏବଂ ଏହା ଆସନ୍ତା 14/5/2025 ମସିହା ପର୍ଯ୍ୟନ୍ତ ସଞ୍ଚାରିତ ହେବେ। 1/5/2024 ମସିହା ଠାରୁ 14/5/2025 ମସିହା ପର୍ଯ୍ୟନ୍ତ ବୃହସ୍ପତି ମହାଗ୍ରହ କୃତିକା ବୃଷ ରାଶିକୁ ସଞ୍ଚାର କରିବେ। ଏହି ସଞ୍ଚାର ସମୟରେ 27ଟି ଯାକ ନକ୍ଷତ୍ରର ଫଳାଫଳ କ'ଣ, ମୁଁ ଆଜି ଆପଣମାନଙ୍କୁ ଏ ବିଷୟରେ କହିବି। ପ୍ରଥମେ ଦେଖିବା ନକ୍ଷତ୍ର ନମ୍ବର 3, 4, 5, 6, ଯେଉଁମାନେ କି ମସ୍ତକରେ ହିଁ ରହିବେ। ତାହେଲେ ନକ୍ଷତ୍ର ନମ୍ବର 3 କୃତିକା, ନକ୍ଷତ୍ର ନମ୍ବର 4 ରୋହିଣୀ, ନକ୍ଷତ୍ର ନମ୍ବର 5 ମୃଗଶିରା, ନକ୍ଷତ୍ର ନମ୍ବର 6 ଆର୍ଦ୍ରା। ଏଇ ଯେଉଁ ଚାରୋଟି ନକ୍ଷତ୍ର ବୃହସ୍ପତିଙ୍କର ମସ୍ତକରେ ଥିବା ଯୋଗୁଁ ହିଁ ରାଜପୂଜ୍ୟ ହିସାବରେ ଗଣିତ ହେବେ ବା ରାଜସୁଖ ଏମାନଙ୍କୁ ଏହି ପର୍ଯ୍ୟାୟରେ ବା ଏହି ବୃହସ୍ପତି ସଞ୍ଚାର ସମୟରେ ଶୁଭ ଫଳମାନ ପାଇବେ। ତାପରେ ଆସିଲେ ନକ୍ଷତ୍ର ନମ୍ବର 12, 13, 14, 15, 16। ଏହି ପାଞ୍ଚଟି ନକ୍ଷତ୍ର ବୃହସ୍ପତିଙ୍କର ହୃଦୟରେ ହିଁ ରହିବେ। ହୃଦୟରେ ରହିଲେ କ'ଣ ଫଳାଫଳ? ତାହେଲେ ନମ୍ବର 12 ଉତ୍ତର ଫାଲ୍ଗୁନି, ନମ୍ବର 13 ହସ୍ତା, ନମ୍ବର 14 ଚିତ୍ରା, ନମ୍ବର 15 ସ୍ୱାତି, ନମ୍ବର 16 ବିଶାଖା। ଏହି ନକ୍ଷତ୍ରମାନେ ହୃଦୟରେ ରହିଥିବା ଯୋଗୁଁ ପ୍ରୀତି ଲାଭ ନିଶ୍ଚିତ ଭାବରେ ହୋଇପାରିବ। ତାପରେ ନକ୍ଷତ୍ର ନମ୍ବର 7, 8, 9, 10, ଯାହାକି ଦକ୍ଷିଣ ହସ୍ତରେ ରହିବେ। ତାହେଲେ ନକ୍ଷତ୍ର ନମ୍ବର 7 ପୁନର୍ବସୁ, ନକ୍ଷତ୍ର ନମ୍ବର 8 ପୁଷ୍ୟା, ନକ୍ଷତ୍ର ନମ୍ବର 9, ନକ୍ଷତ୍ର ନମ୍ବର 10 ମଘା। ଏ ଯେଉଁ ପୁନର୍ବସୁ, ପୁଷ୍ୟା, ଅଶ୍ଲେଷା ଏବଂ ମଘା, ଏଇ ଚାରୋଟି ନକ୍ଷତ୍ର ବୃହସ୍ପତିଙ୍କର ଦକ୍ଷିଣ ହସ୍ତରେ ଥିବା ଯୋଗୁଁ ହିଁ ଅନେକ ସୌଖ୍ୟପ୍ରଦ ହୋଇପାରିବେ ବା ସୁଖ ଲାଭ କରିପାରିବେ। ତାପରେ ଆସିଲା ନକ୍ଷତ୍ର ନମ୍ବର 17, 18, 19। ନକ୍ଷତ୍ର ନମ୍ବର 17 ହେଲେ ଅନୁରାଧା, ନକ୍ଷତ୍ର ନମ୍ବର 18 ହେଲେ ଜ୍ୟେଷ୍ଠା, ନକ୍ଷତ୍ର ନମ୍ବର 19 ହେଲେ ମୂଳା। ଏଇ ତିନୋଟି ଯାକ ନକ୍ଷତ୍ର ଦକ୍ଷିଣ ପାଦରେ ରହିବେ। ବୃହସ୍ପତିଙ୍କର ଦକ୍ଷିଣ ପାଦରେ ବସବାସ କରିବା ଯୋଗୁଁ ଏଇ ତିନୋଟି ନକ୍ଷତ୍ର ପାଇଁ ଶୁଭ ଫଳ ମିଳିବ ନାହିଁ। ପ୍ରତ୍ୟେକ ସ୍ଥାନରେ ବା ଏଇ ବୃହସ୍ପତି ସଞ୍ଚାର ସମୟରେ ଅପମାନ ଫଳ ନିଶ୍ଚିତ ଭାବରେ ମିଳିବ। ତାପରେ ଆସିଲା ନକ୍ଷତ୍ର 27, ନକ୍ଷତ୍ର 1, ନକ୍ଷତ୍ର 2। ନକ୍ଷତ୍ର ନମ୍ବର 27 ହେଲେ ରେବତୀ, ନକ୍ଷତ୍ର ନମ୍ବର 1 ହେଲେ ଅଶ୍ୱିନୀ, ନକ୍ଷତ୍ର ନମ୍ବର 2 ହେଲେ ଦ୍ୱିଜା। ଏଇ ଯେଉଁ ତିନୋଟି ନକ୍ଷତ୍ର ବୃହସ୍ପତିଙ୍କର ନେତ୍ରରେ ହିଁ ବାସ କରିବେ। ତେଣୁ ନେତ୍ରରେ ବାସ କରିବା ଯୋଗୁଁ ଏଇ ତିନୋଟି ନକ୍ଷତ୍ର ସମ୍ପୂର୍ଣ୍ଣ ସୁଖପ୍ରଦ ହୋଇପାରିବ ବା ସୁଖ ଲାଭ କରିପାରିବେ ଏବଂ ଏମାନେ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି ହେବେ। ନକ୍ଷତ୍ର ନମ୍ବର 11 ପୂର୍ବ ଫାଲ୍ଗୁନୀ ବୃହସ୍ପତିଙ୍କର କରିବେ। ତେଣୁ ଏଇ ନକ୍ଷତ୍ର ନମ୍ବର 11 ବା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସମ୍ପଦ ଲାଭ, ଧନ ସମ୍ପଦର ଲାଭ କରିପାରିବେ। ନକ୍ଷତ୍ର ନମ୍ବର 23, ନକ୍ଷତ୍ର ନମ୍ବର 24, ନକ୍ଷତ୍ର ନମ୍ବର 25, ନକ୍ଷତ୍ର ନମ୍ବର 26। ନକ୍ଷତ୍ର ନମ୍ବର 23 ହେଲା ଧନିଷ୍ଠା, ନକ୍ଷତ୍ର ନମ୍ବର 24 ହେଲା ଶତବିଶା ଏବଂ ନକ୍ଷତ୍ର ନମ୍ବର 25 ହେଲା ପୂର୍ବ ଭାଦ୍ର, ନକ୍ଷତ୍ର ନମ୍ବର 26 ଉତ୍ତର ଭାଦ୍ର। ଧନିଷ୍ଠା, ଶତବିଶା, ପୂର୍ବ ଭାଦ୍ର ଏବଂ ଉତ୍ତର ଭାଦ୍ର, ଏଇ ଚାରୋଟି ନକ୍ଷତ୍ର ବୃହସ୍ପତିଙ୍କର ବାମ ହସ୍ତରେ ଅବସ୍ଥାନ କରିବେ। ତେଣୁ ଏଇ ଚାରୋଟି ନକ୍ଷତ୍ର ପାଇଁ ଫଳ ହେଲା ମୃତ୍ୟୁବତ୍ ପୀଡ଼ା। ଭଲ ଫଳ ପାଇବେ ନାହିଁ। ଏ ଚାରୋଟି ନକ୍ଷତ୍ର ବୃହସ୍ପତି ସଞ୍ଚାର ସମୟରେ ଆଦୌ ଭଲ ଫଳ ପାଇବେ ନାହିଁ। ତାପରେ ଆସିଲା ନକ୍ଷତ୍ର ନମ୍ବର 20, 21, 22। ନକ୍ଷତ୍ର ନମ୍ବର 20 ପୂର୍ବଷାଢ଼ା, ନକ୍ଷତ୍ର ନମ୍ବର 21 ଉତ୍ତରଷାଢ଼ା, ନକ୍ଷତ୍ର ନମ୍ବର 22 ଶ୍ରବଣା। ଏଇ ତିନୋଟି ଯାକ ନକ୍ଷତ୍ର ବୃହସ୍ପତିଙ୍କର ବାମ ପାଦରେ ଅବସ୍ଥାନ କରିବେ। ବାମ ପାଦରେ ଅବସ୍ଥାନ କରିବା ଦ୍ୱାରା ଏଇ ତିନୋଟି ନକ୍ଷତ୍ର ସ୍ଥାନାନ୍ତରିତ କଷ୍ଟ, ଏଇ ପ୍ରକାର ଫଳ ହିଁ ପାଇବେ। ବୃହସ୍ପତି ଗୋଚରରେ ଶୁଦ୍ଧି ମେଷ, କର୍କଟ, କନ୍ୟା, ବିଛା ଓ ମକର ରାଶିଙ୍କର ଗୋଚରରେ ବୃହସ୍ପତି ଶୁଭଫଳ ପ୍ରଦାନ କରିବେ ଓ ଅନ୍ୟାନ୍ୟ ରାଶିଙ୍କ ପକ୍ଷେ ଅଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ଚଳନ ସମୟରେ ଚନ୍ଦ୍ରଙ୍କର ଶୁଭାଶୁଭ। ବୃହସ୍ପତି 1/5/2024 ମସିହା ଦିବା 12 ଘଣ୍ଟା 58 ମିନିଟ୍ ସମୟରେ କୃତିକା ବୃଷ ରାଶିକୁ ଚଳନ କରିବେ। ଏହି ସମୟରେ ମେଷ, କର୍କଟ, ବିଛା, ମକର ଓ ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ହେତୁ ଏହି ରାଶିମାନଙ୍କ ପକ୍ଷେ ବୃହସ୍ପତି ଅନେକ ଶୁଭଫଳ ପ୍ରଦାନ କରିବେ, ଯଦ୍ୱାରା କି ମେଷ, କର୍କଟ, ବିଛା ଓ ମକର ରାଶିଙ୍କ ପକ୍ଷେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ, ଯାହାଦ୍ୱାରା ବୃଷ, ମିଥୁନ, ସିଂହ, ତୁଳା, ଧନୁ ଓ କୁମ୍ଭ ରାଶିଙ୍କ ପକ୍ଷେ ଅତ୍ୟନ୍ତ ଅଶୁଭପ୍ରଦ। ଏହି ରାଶିଙ୍କ ପକ୍ଷେ ନିଶ୍ଚିତ ଭାବରେ ନିରାକରଣ କରିବା ଆବଶ୍ୟକ ବା ପ୍ରତିକାର କରିବା ଆବଶ୍ୟକ, ନଚେତ୍ ଅନେକ ବିପଦର ସମ୍ମୁଖୀନ ହୋଇପାରନ୍ତି। ବୃହସ୍ପତିଙ୍କର ବର୍ଣ୍ଣ ଗଣନା। ବୃହସ୍ପତିଙ୍କର ସଞ୍ଚାର ନକ୍ଷତ୍ର ହେଲେ 3 ବା କୃତିକା ନକ୍ଷତ୍ର। ଏଣୁ ଏକ ସଂଖ୍ୟାରେ କର୍ତ୍ତାର ଜନ୍ମ ନକ୍ଷତ୍ର ସଂଖ୍ୟା, ରାଶ୍ୟାଙ୍କ ଏସବୁ ମିଶାଇ 8 ଦ୍ୱାରା ଭାଗ କଲେ ଭାଗ ଶେଷରୁ ଶୁଭାଶୁଭ ଜାଣିହେବ। ଯଦି ଭାଗ ଶେଷ 1 ରହିଲା, ଆପଣଙ୍କର ହେମଫଳ, 2 ରହିଲେ ତାମ୍ରଫଳ, ଯେଉଁଟାକି ତୀର୍ଥ ଦର୍ଶନ ଇତ୍ୟାଦି କରିପାରିବେ, 3 ରହିଲେ ନୀଳଫଳ, ଯେଉଁଟାକି ରାଜଲକ୍ଷ୍ମୀ ପ୍ରାପ୍ତି, 4 ରହିଲେ କୃଷ୍ଣବର୍ଣ୍ଣ, ସ୍ଥାନାନ୍ତରିତ ଯୋଗ, 5 ରହିଲେ ମାରଗ ବା ଅନେକ ଦୁଃଖ। 6 ରହିଲେ ପିଙ୍ଗଳ, ଭୂମି ଓ ଅର୍ଥଲାଭ। 7 ରହିଲେ ଗୌର, କଳହ ଲାଗି ରହିବ। 8 କିମ୍ବା 0 ରହିଲେ ଶସ୍ତ୍ରାଘାତ ପରି ଅଶୁଭ ଫଳମାନ ନିଶ୍ଚିତ ଭାବରେ ମିଳିବ। ବୃହସ୍ପତି ଗୋଚରରେ ଶୁଭ ଫଳ। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ଏଣୁ ମେଷ ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ହେତୁ ଧନଧାନ୍ୟ ଲାଭ। କର୍କଟ ରାଶି ପାଇଁ ବୃହସ୍ପତି ଏକାଦଶ ହେତୁ ସର୍ବ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି ପାଇଁ ବୃହସ୍ପତି ନବମ ହେତୁ ଅର୍ଥାଦି ଲାଭ ଓ ସନ୍ତାନ ଲାଭର ସୁଯୋଗ ମିଳିବ। ବିଛା ରାଶି ପାଇଁ ବୃହସ୍ପତି ସପ୍ତମ ହେତୁ ବିପୁଳ ଲକ୍ଷ୍ମୀ ପ୍ରାପ୍ତିର ସୁଯୋଗ ଆସିବ। ମକର ରାଶି ପାଇଁ ବୃହସ୍ପତି ପଞ୍ଚମ ହେତୁ ଧନ ଅର୍ଥଲାଭ ସଙ୍ଗେ ସଙ୍ଗେ ସନ୍ତାନ ସୁଖ ମଧ୍ୟ ପ୍ରଦାନ କରିଥାନ୍ତି। ବୃହସ୍ପତି ଗୋଚରରେ ଅଶୁଭ।